ପ୍ରଶାସନ କହୁଛି 19 ତାରିଖରୁ 20 ତାରିଖ ହବ ନାହିଁ, ଆପଣ କେସ୍ କରନ୍ତୁ, ହାଇକୋର୍ଟ କରନ୍ତୁ, ଯାହା କରନ୍ତୁ, ଆପଣ ଗାଡ଼ି ରୁହନ୍ତୁ, ରାଲି କରନ୍ତୁ, ଯାହା କରେ ମତେ କିଛି ବାଦ ପଡ଼ିବନି, କୌଣସି କଥା କିଛି ଶୁଣୁନି। ବିରୋଧୀ ଆଠର ଏଠି ପୋଇକିଲେ ଆଣିନି, ବିସ୍କୁଟ ପକେଟ ନେଇକି ଯାଆନ୍ତି, ସେଠି 2 ଜଣ ଛୁଆ ଖାଆନ୍ତି, ଏଠି 8 ଜଣ ଅପେକ୍ଷା କରୁଛନ୍ତି, କିଲେ ଅଟା ନେନେ ସ୍ତ୍ରୀ ଲୋକମାନେ ଅପେକ୍ଷା କରୁଛନ୍ତି, ସାହୁ ଖାଇ ମାସ 17 କୋଟି ଟଙ୍କା ବିରୋଧୀ ଆଠରେ ବାକି ପଡ଼ିଛି। ବର୍ତ୍ତମାନ ଏଇ ଯୋଉ ଚଳସା କଲେ 8 ଦିନ 10 ଦିନ ଭିତରେ ଆମେ ଯିବୁ, ଆମେ ଯାଇକି 17 କୋଟି ଟଙ୍କା କେମିତି ଆଦାୟ କରିବୁ। ସେ ବେପାର ଲୋକଙ୍କର ପରିସ୍ଥିତି ଯୋଉ ଭଳିଆ ସେ କାନ୍ଦୁଛନ୍ତି, ବର୍ତ୍ତମାନ ଆଳତି ଦେବା ପାଇଁ କହୁଛନ୍ତି, ବର୍ତ୍ତମାନ କହୁଛନ୍ତି ଆମେ ମରିଯିବୁ, କଣ କରିବୁ, କି 2 ଲକ୍ଷ 5 ଲକ୍ଷ 10 ଲକ୍ଷ ସବୁ ବାକି ପକେଇଛନ୍ତି, କେମିତି ହଠାତ୍ ଆଦାୟ କରିବେ। ହାତ ଭାଙ୍ଗିଲା ପରେ ଏଠି ସେ କହିଲେ ଯାହା ଯେମିତି ହଉ ଏଠି ଭଲ ମନ୍ଦ କରିକି ଆମ ଟାଇମ ଟାଇମ ତ ମୁଁ ଦିଆ ହବ ନାହିଁ, 19 ତାରିଖ ମାନେ 19 ତାରିଖ ଭଙ୍ଗା ହବ, ସେଥିପାଇଁ ଜବରଦସ୍ତ ଉଠେଇଦେବେ, ଆମେ କୌଣସି ପରେ ଏଠି ଯିବୁ ନାହିଁ, ଆମେ ଏଠି ରହିମୁ। ସେତିକି ଉଠିଗଲା ପରେ ଆମକୁ ଘୋର ଅସୁବିଧା ହବ, କାରଣ ଦୀର୍ଘ 200 ବର୍ଷ ଧରି ହାତରେ ଆମର ପୂର୍ବବର୍ଷ ମାନେ ପୂର୍ବପୁରୁଷ ମାନେ ବ୍ୟବସାୟ କରିଯାଇଛନ୍ତି, ଆମେ ବି ବ୍ୟବସାୟ କରୁଛୁ, ଏଠି ଆମେ ଯେଉଁ ପ୍ରକାରେ ଆମେ ସେଟିଂ ହେଇଛୁ ବା ଯେଉଁ ପ୍ରକାର ଆମକୁ ସୁବିଧା ସୁଯୋଗ ମିଳୁଛି, ଯେଉଁ ଜାଗାକୁ ଆମକୁ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଉଛି ସେଇ ଜାଗାରେ ଆମେ ଅସୁରକ୍ଷିତ ଭାବେ ହବ ବୋଲି ଆମେ ମନେ କରୁଛୁ। ସେଠି ଲାଇଟ୍ ନାହିଁ, ସେଠି ଆପଣଙ୍କର କୌଣସି ପ୍ରକାର ଜଳର ସୁବିଧା ନାହିଁ, କୌଣସି ସୁବିଧା ନାହିଁ, ଏବଂ ସେଠି ବହୁତ ରିସ୍କ ଅଛି। ସେ ଜାଗାରେ ହାତକୁ ସ୍ଥାନାନ୍ତରିତ କଲା ପରେ ବି ଆମର ଏଠି ବ୍ୟବସାୟୀ ହବ ନାହିଁ ବୋଲି ଆମେ ଏଠି 100% ବୁଝି ସାରିଛୁ। ପ୍ରଶାସନ ଏଇ ଜାଗାରେ କହିଥିଲା ହାଇଟେକ୍ ହାଟ କରିବ ବୋଲି, ପ୍ରଶାସନ ସେଠିକି ନୁହଁ, ଏବେ ସିଏ କହୁଛି ଯେ ଆମକୁ ପ୍ରୋଜେକ୍ଟ ହେଇଛି, ଏଟା ବିରଜାଙ୍କର ଉନ୍ନତିକରଣ କରିବି, କିନ୍ତୁ ଯେତେବେଳେ ଆମକୁ କହିଥିଲା ସେତେବେଳେ କହିଥିଲା ଏଇ ଜାଗା ଉପରେ ସେ ଲେଖା ବି ଆଜ୍ଞା ଆମ ପାଖରେ ଅଛି, ଏଇଠି ହାଇଟେକ୍ ହାଟ କରିମୁ, ଆପଣମାନଙ୍କୁ ସୁବିଧା ସୁଯୋଗ ଦେମୁ, ଆପଣଙ୍କର ହାଟକୁ ଉନ୍ନତିକରଣ କରିମୁ, ଆପଣଙ୍କର ହାଟକୁ ସୁରକ୍ଷା ଦେମୁ, ଏଠି ଲାଇଟ୍ ଦେମୁ, ଶୌଚାଳୟ କରିମୁ, ସବୁକିଛି କହିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ହଠାତ୍ ପ୍ରଶାସନ ଆମ ଉପରେ ଯେଉଁ ଉଗ୍ର ରୂପ ଧାରଣ କରିଛି ଯେ ଆମକୁ ନ ଜଣେଇ କି ଆମକୁ ସମୟ ନ ଦେଇ ହଠାତ୍ ବାଇ ହୁକ୍ ଯେ ତୁମେ 19 ତାରିଖ ଉଠିବ, ନଚେତ୍ ତୁମକୁ ଆମେ NSରେ ବୁକ୍ କରିମୁ, ଗୋଟି ଗୋଟି ଧରିକି ଆରେଷ୍ଟ କରିବୁ। ଏଇ ହାଟ 200 ବର୍ଷର ହାଟ, ଏଠି ଆମ ବାପା ସାଆନ୍ତ ଗୋସାପଟି ବ୍ୟବସାୟ କରିଥିଲେ, ଆମର ବି ପିଢ଼ି କଟିଗଲାଣି, କିନ୍ତୁ ବେକାର ସମସ୍ୟା ପାଇଁ ଆମେ ପିଲାମାନଙ୍କୁ ଏଠି ଆଣିକି ନିୟୋଜିତ କରିଛୁ। ଏ ହାଟରେ ଉତ୍ତପ୍ରୋତ ଭାବରେ 1000 ଲୋକ ବ୍ୟବସାୟ କରି ପ୍ରତିପୋଷଣ କରନ୍ତି, ମୋଟିଆ ରିକ୍ସାବାଲା, ଟଲିବାଲା, ଆପଣଙ୍କର ଅଟୋବାଲା, ଏମିତି ସମସ୍ତେ ବ୍ୟବସାୟିକ ସହଯୋଗୀ ବ୍ୟବସାୟିକ କର୍ମଚାରୀ ଏମିତି ହୁଅନ୍ତି। 3 ବର୍ଷ ତଳେ ରଞ୍ଜନ କୁମାର ଦାସ ଯେଉଁ ଥିଲେ ପୂର୍ବତନ ଜିଲ୍ଲାପାଳ, ସେ ଏ ହାଟ କିଣିବା ପାଇଁ ମନସ୍ଥ କରି ହାଟର ମାଲିକାନାମାନଙ୍କୁ ଡାକିକି ସେ ଗୋଟେ ନିଷ୍ପତ୍ତି ନେଲେ ଆମେ ଏ ହାଟକୁ କିଣିବୁ, ତାଙ୍କ ସହିତ ରେଟ୍ ଫିକ୍ସ ହେଇଗଲା। ହେଇଗଲା ପରେ ସେଠି କହିଲେ ସେମାନେ ତାଙ୍କ ସହିତ ଯେଉଁ ନେଗୋସିଏସନ୍ ହେଇଥିଲା ହାଟ ମାଲିକଙ୍କର ପରିବାର ସହିତ ଯେ ହାଟ ଏଇଠି ରହିବ, ଏଇଟା ଗୋଟେ ହାଇଟେକ୍ ହାଟ ହବ, ଆଉ ଏଥିରେ ସବୁ ସୁବିଧା ବ୍ୟବସାୟୀମାନଙ୍କର ସୁବିଧା ରହିବ, ପାଣି ସୁବିଧା, ଲାଟ୍ରିନ୍ ସବୁ ସୁବିଧା ରହିବ, ଆମେ ଖୁସି ହେଇଥିଲୁ। ଆମେ ଦାବି କରୁଛୁ ଏଇ ଜାଗାରେ ହାଟ ହଉ, ନଚେତ୍ ଯେଉଁ ଜାଗାକୁ ଆମକୁ ନେବେ ସେଠି ସମସ୍ତ ସୁବିଧା ଥିବା ଦରକାର, ପିଣ୍ଡି ଚାଳ ଉପରେ କର୍କଟ, ଲାଇଟ୍ର ବ୍ୟବସ୍ଥା, ଶୌଚାଳୟ, ପାଣି ବ୍ୟବସ୍ଥା, ସୁରକ୍ଷା ପାଇଁ ସିକ୍ୟୁରିଟି ଗାର୍ଡ଼, ସବୁ କଥା ମାନିଥିଲେ ଇଏ, କିନ୍ତୁ ନ କରିଗଲେ ଆମ ଟାଇମ୍ ଲାଗିବ, ଟାଇମ୍ ଲାଗିଲା ବର୍ତ୍ତମାନ 19 ତାରିଖ ଦୋକାନ ଭାଇ ଆମେ କେଉଁଠି ବେପାର କରିବୁ।